ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଣ୍ଡ୍ରଏଡ଼୍ ଫୋନ୍ ତ ଆମେ ସମସ୍ତେ ବ୍ୟବହାର କରୁଛେ, ହେଲେ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ କ'ଣ ସବୁ ଖରାପ ଅଛି ଆପଣ ଗୋଟିଏ କ୍ଲିକ୍ରେ ହିଁ ଜାଣିପାରିବେ, ଆଉ ଯେଉଁ ଜିନିଷ ଆପଣଙ୍କର ଫୋନ୍ର ସବୁ ଖରାପ ଅଛି ତାକୁ ସଜାଡ଼ି ବି ପାରିବେ। ତ କିଭଳି କ'ଣ କରିବେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ଫୋନ୍ର ସବୁ କିଛି ଜିନିଷ ଆପଣଙ୍କର ଏଠି ଶୋ କରିଦେବ। ଆପଣଙ୍କ ରାମ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି ଷ୍ଟୋରେଜ୍ ମ୍ୟାନେଜମେଣ୍ଟ, ଆପଣଙ୍କ ବ୍ୟାଟେରୀ କଣ୍ଡିସନ୍ ସବୁ କିଛି ଦେଖାଇଦେବ। ଏଠି ଡିଭାଇସ୍ ଏମିତି ରାଇଟ୍କୁ ସ୍ୱାଇପ୍ କଲେ ଡିଭାଇସ୍ର ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଲାଷ୍ଟକୁ ତାପରେ ସ୍ୱାଇପ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଟେଷ୍ଟ, ସିମ୍ପଲି ଏଠି ଡିସପ୍ଲେରେ ଓକେ କରିବେ। ଆପଣଙ୍କୁ ଯେଉଁ ଷ୍ଟେପ୍ ସବୁ କହିବ ସେ ଷ୍ଟେପ୍ ଆପଣ ଫଲୋ କରିବେ। ଯଦି ସେ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ନହେଲା, ତାହେଲେ ଆପଣଙ୍କର ଜାଣିବେ ଯେ ସେଇ ଜିନିଷରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଏଠି ଯେମିତି ଭାଇବ୍ରେସନ୍ ଅପସନ୍ ଅଛି, ସିମ୍ପଲି ଭାଇବ୍ରେସନ୍ରେ ଓକେ କଲା ପରେ ଏଇଭଳି ଭାବରେ ଆପଣଙ୍କ ଫୋନ୍ ଥରେ ଭାଇବ୍ରେସନ୍ ହେବ। ଆଉ ଆପଣଙ୍କୁ ଲାଗିବ ଯଦି ଆପଣଙ୍କ ଫୋନ୍ ଠିକ୍ଠାକ୍ ଭାଇବ୍ରେସନ୍ ହେଉଛି, ତାହେଲେ ଆପଣ ଏଠି ଗ୍ରୀନ୍ରେ ଟିକ୍ କରିଦେବେ, ତାହେଲେ ଆପଣ ଜାଣିବେ ଯେ ସେ ଜିନିଷଟି ଆପଣଙ୍କର ଠିକ୍ ଅଛି। ଏଇଭଳି ଭାବରେ ଯେତେ ସାରା ସବୁ ଟେଷ୍ଟ ଦେବାକୁ ଅଛି ଏଠି ଲେଖା ଅଛି, ସବୁଥିରେ ଟିକ୍ କରିବେ। ଯାହା ଯାହା ଜିନିଷ ଆପଣଙ୍କୁ ସବୁ ଫିଲ୍ ହେବ ସେଇଆ ଯଦି ଆପଣଙ୍କ ଠିକ୍ଠାକ୍ ରହିଲା, ତାପରେ ତାହେଲେ ଆପଣ ସେଟାକୁ ଟିକ୍ କରିଦେବେ, ତାପରେ ଏଇଟା ଗ୍ରୀନ୍ ହେଇଯିବ, ଜାଣିବେ ଯେ ସେ ପାର୍ଟ ଆପଣଙ୍କ ଫୋନ୍ର ଠିକ୍ ଅଛି। ଆଉ ଯଦି ଏଇଭଳି ଭାବରେ ଅରେଞ୍ଜ କଲର୍ର କ୍ୱେଶ୍ଚିନ୍ ମାର୍କ ହେଇକି ରହିଲା, ତାହେଲେ ଆପଣ ଜାଣିବେ ଯେ ସେ ଜିନିଷ ଆପଣଙ୍କର ଖରାପ ହୋଇଯାଇଛି। ତାହେଲେ ଆପଣ ଇଜିଲି ଯାଇକି ପାଖ ଦୋକାନରେ ନହେଲେ ମୋବାଇଲ୍ର ସର୍ଭିସ୍ ସେଣ୍ଟର୍ରେ ଯାଇକି ଆପଣ ସେ ଜିନିଷ ଆରାମସେ ରିପେୟାର୍ କରିପାରିବେ, ଯାହାଦ୍ୱାରା କି ଆପଣ ମୋବାଇଲ୍କୁ ରିପେୟାର୍ କରିବାକୁ ନେଲା ବେଳକୁ ଆପଣଙ୍କ ଦୋକାନୀ ଗୋଟେ ଜିନିଷ ଖରାପ ଥାଏ, ନହେଲେ ଆପଣଙ୍କୁ ଆଉ କିଛି ଜିନିଷ କହିକି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ନେଇଯାଇଥାଏ। ଯଦି ଆପଣ ଏଇ ଜିନିଷଟି କରିବେ, ଆପଣ ଆରାମସେ ସବୁ କିଛି ଗୋଟିଏ କ୍ଲିକ୍ରେ ହିଁ ଜାଣିପାରିବେ ଆପଣଙ୍କ ଫୋନ୍ରେ କ'ଣ ଖରାପ ଅଛି ଆଉ କେଉଁ ଜିନିଷ ଠିକ୍ ଅଛି। ପ୍ଲେ ଷ୍ଟୋର୍କୁ ଆସିକି ଡିଭାଇସ୍ ଇନ୍ଫୋ ଲେଖି ଯଦି ସର୍ଚ୍ଚ କରିଦେବେ, ତାହେଲେ ଆପଣଙ୍କୁ 3 ନମ୍ବର୍ରେ ହିଁ ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ। ସେଠୁ ଓକେ କରିକି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ, ନହେଲେ ମୋତେ ଇନଷ୍ଟାଗ୍ରାମ୍ରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼୍ ଲିଙ୍କ୍ ଦେଇଦେବି, ସେଠୁ ଓକେ କରିକି ବି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜ୍ଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍ କମେଣ୍ଟ ସାର୍ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।